नमस्कार मो पिंकी लक्ष्मीप्रिया आपण मानक स्वागत करुच्ची टिके खट्टा टिके मिठा न्यूज चैनल को। आज आम स्टूडियो को आसुचंदी आपणकर अंचलर जनाशुना नेता मिस्टर चकुलिया बाबू। चलतु आज आम स्टूडियो को तांको स्वागत करवा। आसंतु सर। सर नमस्कार। नमस्कार। कौन एटा ना मोबाइल नेबी ना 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 हमर एथे रिकॉर्डिंग कर। ओहो आपणकर नाही जो जोतरे रिकॉर्डिंग करा जाय ना ना सेटा हमरो टेक्निकल प्रॉब्लम अछि तो खराब अछि। ओहो हो जहा कहयार अछि ताले इतरे कहयार अछि ना। आज्ञा आपणकर एसी नाही की ना सर हमरो एसीटा रिपेयरिंग चलछि टेक्निकल प्रॉब्लम अछि तो फैन डाले दो नांती फैन देले रेकॉर्डिंग करले सुबिबोनी वॉइस। एडजस्ट कर दबा आ ना कोन कहउता शाबाश बेटा। सर एबे हमें आरंभ करूचे सेटा हमरो कैमरा आपण जहा कहिबार अछि कैमरा को नै की कहबे। आपणकर कैमरा कोन ऑन अछि आगे आगे ऑन अछि जे कोन नांती ऑफ करिवे उडे सीक्रेट कथाडे थिला टिके कोन नांती टिके ऑफ करिवे उडे सीक्रेट कथाडे कहयार थिला। हां सर कोन ହେଲା ଟିକେ ଯାହା ପଚାରିବେ ଟିକେ ଓଡ଼ିଆରେ ପଚାରିବେ କ'ଣ କହିଲେ ମୋର ଇଂଲିଶଟା ଟିକେ ଦୁର୍ବଳତା ଅଛି ତ ଖରା ହେବେ ପବ୍ଲିକ୍ ହେଲା କି ଟିକେ ଓଡ଼ିଆରେ କହିଲେ ଭଲ ହେବ ହେଲା। आज्ञा सर गत थरो इलेक्शन ने आपण को पब्लिक बहुत मात्रा रे वोट देकी जिते थिले आ आपण जो काम एटी सर कोन ପାନ ପା ପାନ କ'ଣ କହିଲେ ପାନ ହେଉଛି ପାୱାର ପ୍ଲସ୍ ପାନଟା ପଡ଼ିଲେ ଆମ ନେତା ମନ୍ତ୍ରୀ ମାନେ ଟିକେ କଥା କହିବା ପାଇଁ ଟିକେ ଭାଷଣଟା ବାହାରିବ ଟିକେ ପାନଟା ପଡ଼ିଲେ ପାଟିରେ ବଢ଼ିଆ ଭାଷଣଟା ବାହାରିବ ପାୱାର ପ୍ଲସ୍ କୁହାଯାଏ ପାୱାର ପ୍ଲସ୍। आज्ञा କ'ଣ କହୁଥିଲେ गत थरो इलेक्शन रे आपण जीति थिले बहुत संख्या रे पब्लिक आपण को सपोर्ट करथिले आ एथरो भी आपण इलेक्शन रे कैंडिडेट भाबरे ठिया है चंदी। ଆଜ୍ଞା जदि आपण जितंती ओडिशावासी मानक पई कोन करिवे आगु को कोन कोन भाबी चंदी करिया पई टिके हम ओडिशावासी जानिया पई चाहू। ମୁଁ ତ ଓଡ଼ିଶାବାସୀ ପାଇଁ କିଛି କରିପାରିବିନି ମୁଁ ଯେହେତୁ ଗୋଟେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମୋ ଏରିଆ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମାନେ ମୁଁ ମୋ ଏରିଆ କଥା କରିପାରିବି ଯାହା କରିବା କଥା ଓଡ଼ିଶାବାସୀ କଥା ମୁଁ କାହିଁ ବୁଝିବା ପାଇଁ ଯିବି ଓଡ଼ିଶାବାସୀ ପାଇଁ ଓଡ଼ିଶା ଆମ ମୁଖ୍ୟମନ୍ତ୍ରୀ ବାବୁ ଅଛନ୍ତି ସେ ବୁଝିବେ। अच्छा ठीक अच्छे सर आर थर निर्वाचन रे आपण जीति थिले आउ आपणको अंचल पई सब कोन कोन उन्नति करिथिले आउ एबे जो आपण इलेक्शन रे ठिया ହେଇचंदी जितिला परे आपणको अंचलवासी को पई कोन कोन करिवे बोली भाबी जंदी हम दर्शकों को कहंतु। तो ମୁଁ ବୋଧେ ଦର୍ଶକମାନଙ୍କୁ ନମସ୍କାର କରିନଥିଲି ନମସ୍କାର ନମସ୍କାର ଦୃଷ୍ଟି ତ हाँ हाँ ହଁ ତ ମ୍ୟାଡ଼ାମ୍ ଆମର କହିଲେ ହଁ ମୁଁ ଭୁଲି ଯାଇଥିଲି ମ୍ୟାଡ଼ାମ୍ ଆପଣ ନାଁଟା ଟିକେ पिंकी लक्ष्मीप्रिया ବଢ଼ିଆ ନାଁଟା ମ୍ୟାମ୍ଙ୍କର ହଁ ଚ୍ୟାନେଲ୍ ନାଁଟା ଟିକେ କ'ଣ କହିଲେ ଭୁଲିଗଲି टिके खट्टा टिके मिठा। ତ ମ୍ୟାଡ଼ାମ୍ କହିଲେ ମ୍ୟାଡ଼ାମ୍ ଟିକେ ତ ମ୍ୟାଡ଼ାମ୍ କହିଲେ କି 5 ବର୍ଷ ଗତ 5 ବର୍ଷ ମୁଁ କ'ଣ କରିଛି ମୋ ପବ୍ଲିକ୍ ଜାଣିଛନ୍ତି ମୁଁ କ'ଣ କରିଛି କ'ଣ ନ କରିଛି ମୋ ପବ୍ଲିକ୍ ଜାଣିଛନ୍ତି ମୁଁ କ'ଣ କରିଛି କ'ଣ ନ କରିଛି आपण कोन करिसंदी କରିଛି କରିଛି ବହୁତ କିଛି କରିଛି हाँ जी कौन से बहुत किछि कौन किछि कहंतु। ମୋ ପବ୍ଲିକ୍ ଜାଣିଛନ୍ତି ମୁଁ ତାଙ୍କ ପାଇଁ କ'ଣ କରିଛି କ'ଣ ନ କରିଛି ତଥାପି ଯେତେବେଳକୁ ଆପଣ କହୁଛନ୍ତି ମୋର ତ ମନେ ପଡ଼ୁନି ତ କଥା କ'ଣ ହେଇଛି 5 ବର୍ଷ ତଳେ ମୁଁ ଫାଷ୍ଟ କାମ କଲି ଆମ ଗାଁ ରାମବାବୁଙ୍କର 3ଟା ଝିଅ ଥିଲେ आज्ञा 3ଟା ଝିଅରୁ 2 ଜଣ ଭାଇ ଯାଇଥିଲେ ଆଉ ଜଣେ ଭାଇ सिरे सिरे कौन काम आपण को अंचलवासी को पई कोन करचंदी कहउनांती से तो आपण को पर्सनल कथा ଶୁଣନ୍ତୁ ସେ ପର୍ସନାଲ୍ କଥା ନୁହଁ ଆମ ଅଞ୍ଚଳର ରାମବାବୁ ସିଏ ତାଙ୍କୁ 3ଟା ଝିଅ ଥିଲେ 3ଟା ଝିଅରୁ 2ଟା ଝିଅର ବାହାଘର କରିଦେଇଥିଲେ ସେ ବହୁତ କଷ୍ଟରେ ଆଉ ଗୋଟେ ଝିଅର ବାହାଘର ଥିଲା କିନ୍ତୁ କ'ଣ କରିବା ଦୁର୍ଭାଗ୍ୟବଶତଃ ତାର ବାହାଘର ହେଇପାରୁନଥିଲା। आज्ञा ଶୁଣନ୍ତୁ ମୁଁ ଏମ୍ଏଲ୍ଏ ହେଲା ପରେ ମୁଁ ତାଙ୍କୁ କଥା ଦେଇଥିଲି ମୁଁ ଆପଣଙ୍କ ଝିଅର ବାହାଘରଟି କରେଇବି ସେଠୁ କ'ଣ ହେଇଛି आपण कहा सहित बाहागर करेले ଶୁଣନ୍ତୁ
ମୋର ଆଗରୁ ତ ଗାଡ଼ି ନଥିଲା, ମୁଁ ଗୋଟେ ଡ୍ରାଇଭରଟେ ରଖିଲି। ଗୋଟେ ଡ୍ରାଇଭରଟେ ରଖିଲି, ସେ ଡ୍ରାଇଭରଟି କ'ଣ କଲା, ଆପଣଙ୍କର ତ ଗାଡ଼ି ନଥିଲା, ଡ୍ରାଇଭର କାହିଁକି ରଖିଲେ? ମୁଁ MLA ହେଲା ପରେ ମୋର ଗୋଟେ ଗାଡ଼ିଟେ ମିଳିଥିଲା। ହଁ, ଗଭର୍ଣ୍ଣମେଣ୍ଟ ଦେଇଥିଲେ ମୋତେ ଗୋଟେ ଗାଡ଼ିଟେ, ଗୋଟେ ଡ୍ରାଇଭର ରଖିଲି। ସେ ଯେଉଁ ଡ୍ରାଇଭର ରଖିଥିଲି, ଗରମ ତ ହେଉଛି, ସେ ଡ୍ରାଇଭର 2 ଦିନ ରହିବ, 2 ଦିନ ପଳେଇବ, 2 ଦିନ ରହିବ, 2 ଦିନ ପଳେଇବ। ମୁଁ ଭାରି ହଇରାଣ ହେଲି। ମୁଁ ଏମିତି ହେଇକି 3 ବର୍ଷ ପଳେଇଲା। ଆପଣ ଓଡ଼ିଶାକୁ ସରି ଆପଣଙ୍କ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିଛନ୍ତି କହୁନାହାନ୍ତି? ସବୁଠୁ କ'ଣ ହେଇଛି, ଏମିତି ହେଇକି ସେ 2 ବର୍ଷ ପଳେଇଲା। 2 ବର୍ଷ ପଳେଇଲା, ମୁଁ 2 ବର୍ଷ ଯାକ ଲୋକଙ୍କ ସେବା କରିପାରିଲିନି କିଛି ହେଲା। ସେ 2 ବର୍ଷ ଭିତରେ କ'ଣ ଆପଣ ଡ୍ରାଇଭରକୁ ଖୋଜିଲେ? ସବୁଠୁ ମୁଁ ବାଧ୍ୟ ହେଲି ସେ ଡ୍ରାଇଭର ବାହାଘର କରିଦେବି, କାଳେ ବାହାଘର ହେଇଗଲେ ସେ ରହିବ ପରମାନେଣ୍ଟଲି। ତାପରେ ଶୁଣନ୍ତୁ, ତାପରେ ସେ ଯେଉଁ ରାମବାବୁ ଥିଲେ ତାଙ୍କର ସାନ ଝିଅ ସାଙ୍ଗରେ ମୁଁ ଡ୍ରାଇଭର ବାହାଘର କରିଦେଲି। ସବୁଠୁ କ'ଣ ହେଇଛି କହିଲେ, ବାହାଘର ତ କରିଦେଇଛି, ସେ ଶ୍ୱଶୁର ପୁଅ ମୁଁ କାର୍ଟାକୁ ନେଇକି ପଳେଇଲା, ଗଭର୍ଣ୍ଣମେଣ୍ଟ କାର୍। ମୁଁ କ'ଣ କରିବି, ଏମିତି ହେଇକି 3 ବର୍ଷ ପଳେଇଲା, ମୁଁ ଲୋକଙ୍କ ସେବା କରିପାରିଲିନି। ତଥାପି ମୁଁ କହିଥିଲି ରାମବାବୁଙ୍କ ଝିଅ ବାହାଘର କରିବି, MLA ହେଲେ, ମୁଁ କଲି। ଆପଣଙ୍କୁ ଜଣଙ୍କର ବାହାଘର କରିବା ପାଇଁ 3 ବର୍ଷ ଲାଗିଗଲା, ତାହେଲେ ଆପଣଙ୍କ ଅଞ୍ଚଳଙ୍କ ପାଇଁ କ'ଣ କଲେ? ଆପଣଙ୍କ ଅଞ୍ଚଳବାସୀଙ୍କ ପାଇଁ କ'ଣ କଲେ? ମୁଁ ଆମ ଅଞ୍ଚଳବାସୀଙ୍କ ପାଇଁ ଆମର ଯେତିକି ବି ସବୁ କାମ ଆସେ, ସ୍କୁଲ ହେଲା। ଆଜ୍ଞା କ'ଣ ହେଲା? ସ୍କୁଲ ନା ସ୍କୁଲ? ହଁ, ନା ସ୍କୁଲ ସେଇ କଥା ମ୍ୟାଡ଼ାମ୍ ଯାହା କହୁଛନ୍ତି ସେଇ କଥା। ସ୍କୁଲ ଆସିଥିଲା ଆମ ପଞ୍ଚାୟତରେ ଗୋଟେ ଆମ ପଞ୍ଚାୟତରେ ଆଉ କ'ଣ ହେଇଛି କି, ବରା ଦୋକାନ। ଆପଣଙ୍କର ମନେ ପଡ଼ୁନି ଆପଣଙ୍କ ଅଞ୍ଚଳରେ କ'ଣ ହେଇଛି? ମାନେ 3 ବର୍ଷ ବିତିଗଲା। ଆମ ଅଞ୍ଚଳରେ ଆଗରୁ ଲୋକମାନେ ବରା ଖାଇବା ପାଇଁ ଆମ ଛକରୁ ମାନେ ବରା ପାଉନଥିଲେ। ଆଗରୁ ଆମ ଛକରେ ବରା ଦୋକାନ ଗୋଟେ ନଥିଲା। ଆଗରୁ ଆମ ଗାଁ ଛକ, ଆପଣ ବରା ଦୋକାନ ଖୋଲିଲେ, ବରା ବିକିଲେ? ମୁଁ ବରା ବିକିନି, ମୁଁ ନିଯୁକ୍ତି ଦେଲି। ପଏଣ୍ଟ ଟୁ ବି ନୋଟେଡ୍, ମୁଁ ନିଯୁକ୍ତି ଦେଲି। ଆମ ଛକରୁ ଲୋକ ଯାଉଥିଲେ ବରା ଖାଇବା ପାଇଁ 5 କିଲୋମିଟର। ଏବେ ବରା କେଉଁଠୁ ଖାଉଛନ୍ତି? ଆମ ଗାଁରେ ଖାଉଛନ୍ତି ବରା, ଆମ ଛକରେ ଖାଉଛନ୍ତି। ବରା ପାଇଁ କ'ଣ ନିଯୁକ୍ତି ଆଜ୍ଞା? ବରା ପାଇଁ ଦେଖନ୍ତୁ, ବରା ବିକିବା ପାଇଁ ସୁଜି ଆସିବ, ବିରି ଆସିବ, ଏସବୁ ଜିନିଷ ସାମଗ୍ରୀ କେଉଁଠୁ ଆସିବ? ଦୋକାନରୁ ଆସିବ। ଦୋକାନ ହେଲା, ଛକ ହେଲା, ଏମିତି ହେଇ ଧୀରେ ଧୀରେ ଉନ୍ନତି କଲା। ଏନେ 5ଟା ବରା ଦୋକାନ ଅଛି ଆମ ଗାଁ ମୁଣ୍ଡରେ। 5ଟା ବରା ଦୋକାନ, ସେଗୁଡ଼ା କଥା ଅଲଗା। ଆପଣ ସେ ବରା ଦୋକାନ ମୁଁ କାମ କରିନି, ଆପଣ କ'ଣ କହୁଛନ୍ତି? 5ଟା ବରା ଦୋକାନ ପାଇଁ ପାଣି ଦରକାର। ପାଣି କେଉଁଠୁ ଆସିଲା? ସେଠୁ ବୋରିଂ ଥିଲା କି ଆଗରୁ? କିଛି ନଥିଲା। ମୁଁ ଆଇଲା ପରେ ଏଠୁ ଗୋଟେ କୂଅ ଖୋଳେଇଲି। କୂଅ ଖୋଳିଲା ପରେ ସେଠୁ ଟାଣିକି ଏଇନା ରୋଷେଇ କରୁଛନ୍ତି ସେଠୁ। ଆପଣ ବୋରିଂ ଦେଇପାରିଲେନି ଯେ କୂଅ ଖୋଳେଇଲେ? ଦେଖନ୍ତୁ ଆଜ୍ଞା, ବୋରିଂ ପାଇଁ ପଇସା ହେଇଥିଲା ହେଲା, ମୁଁ ମିଛ କହିବିନି ହେଲା। କେତେ କୋଟି ପଇସା ହେଇଥିଲା? ଡିଲ୍ ହେଇଥିଲା? କେତେ କୋଟି ଟଙ୍କା ଆସିଥିଲା ସେସବୁ ଖାତାରେ ଲେଖିକି ରଖିଛି, ମୋର ମନେ ନାହିଁ। ଦେଖିଲେ ମୁଁ କହିବି ଆପଣଙ୍କୁ। ଆଉ କାମ କିନ୍ତୁ ମୁଁ ବହୁତ କରିଛି, କାମ ପାଇଁ ମୁଁ ବହୁତ ଆପଣ କେତେ କାମ କରିଛି ଆପଣଙ୍କ ଅଞ୍ଚଳବାସୀ ଜାଣିପାରୁଥିବେ। ଆଜ୍ଞା, ଧନ୍ୟବାଦ। ଆପଣ MLA ହେଲା ପରେ ଆପଣଙ୍କ ନିଜ ପାଇଁ କ'ଣ କରିଛନ୍ତି? ନିଜ ପର୍ସନାଲ କଥା, ମୋତେ ବହୁତ ଦୁଃଖ ଲାଗେ। ମୁଁ ବହୁତ ଗରିବ ଘର ଛୁଆ। ମୁଁ ଜନ୍ମ ହେଲା ପରେ ବହୁତ କଷ୍ଟରେ ପାଠ ପଢ଼ିକି ବଡ଼ ହେଇଛି। ମୁଁ କମ୍ ପାଠ ପଢ଼ିଛି, ଟିକେ ଆଉ ଟିକେ ପଢ଼ି ପାରିଥାନ୍ତି। ଦୁର୍ଭାଗ୍ୟବଶତଃ MLAଟା ହେଇଗଲି। ଲୋକମାନଙ୍କର ଭଲ ପାଇବା ମୋତେ ମିଳିଲା, ସେଥିପାଇଁ ଆଗକୁ ବଢ଼ି ଚାଲିଛି। ଆଉ ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ? ପାଠ କାହିଁକି ଆମେ ପଢ଼ୁ? ଆମେ ପଢ଼ୁ ଭଲ ଚାକିରିଟେ କରିବା, ଆପଣଙ୍କ ଭଳିଆ ଗୋଟେ ସୁନ୍ଦରିଆ ଝିଅଟେ ଦେଖି ବାହା ହେବା, ଘର ସଂସାର କରିବା। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ମୁଁ ତ MLA ହେଇଯାଇଛି, ଲୋକଙ୍କ ସେବାରେ ପୁରା ଲିପ୍ତ ହେଇଯାଉଛି। ସୁଯୋଗ ତ ଜାଣିପାରୁଛନ୍ତି, ଆପଣଙ୍କ ଅଞ୍ଚଳବାସୀ ଜାଣିପାରୁଛନ୍ତି ଆପଣ କ'ଣ ସେବା କରିଛନ୍ତି। ଆଜ୍ଞା। ଆଉ 10 ଥର MLA ହେଲେ ଆପଣ 50-100ଟା ବରା ଦୋକାନ ଖାଲି ଖୋଲେଇବେ, ଆଉ କିଛି କରିପାରିବେନି। ନିହାତି ମ୍ୟାଡ଼ାମ୍ ଠିକ୍ କଥା କହିଛନ୍ତି। ଆପଣ ଜମା ହଇରାଣ ହେବେନି। ଘର ଦୁଆର ମୁହଁରେ ବରା ଦୋକାନ ଗୋଟେ ଲାଗିବ ସମସ୍ତଙ୍କର।
ଆଉ କାହିଁ ରୋଷେଇ କରିବେ ଆପଣଙ୍କ ଅଞ୍ଚଳବାସୀ? ସେ ତ ବରା ସକାଳେ ଟିଫିନରେ ଖାଇବେ, ଲଞ୍ଚରେ ଖାଇବେ, ଡିନରରେ ଖାଇବେ, ଖାଲି ବରା ଖାଇବେ ଆଉ କ'ଣ? ଆଉ ଯାହା ଯେତେବେଳେ ଯାହା ଦରକାର ହେବ, ବରା ସାଙ୍ଗରେ କାହାର ଟିକେ ପିଆଜି ଦରକାର ହେବ, ଆଳୁଚପ ଦରକାର ହେବ, ଜଣ ଜଣଙ୍କ ସିଙ୍ଗଡ଼ା ଦରକାର ହୁଏ, ମୁଁ କହିବେ, ମୁଁ ବନ୍ଦୋବସ୍ତ କରେ। ଖାଲି ନାଇଁ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ଆପଣ କୁହନ୍ତୁ ଆପଣଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ କିଛି କହୁଥିଲେ। ପର୍ସନାଲ୍ ଲାଇଫ୍, ହଁ, ମୁଁ ବହୁତ ଦୁଃଖରେ ବହୁତ କଷ୍ଟରେ ସଂଘର୍ଷ କରିକି ଏଇ ଜାଗାରେ ପହଞ୍ଚିଛି। ଆଜ୍ଞା, ପାଣି ଦରକାର କି ମ୍ୟାମ୍? ନା ନା, ଆପଣ କୁହନ୍ତୁ। ତ ମୁଁ ବହୁତ ସଂଘର୍ଷ କରିକି ଏ ଜାଗାରେ ପହଞ୍ଚିଛି। ମୋ ସାଙ୍ଗରେ ଯେଉଁମାନେ ଥିଲେ ମୋ ଅଞ୍ଚଳବାସୀ ସେସବୁ ଦେଖିଛନ୍ତି ମୋତେ। ମୁଁ ଆଗରୁ ଆପଣଙ୍କ ଅଞ୍ଚଳବାସୀ କଥା ଛାଡ଼ନ୍ତୁ, ଆପଣଙ୍କ ପରିବାରର କଥା କୁହନ୍ତୁ। ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି? ଅଞ୍ଚଳବାସୀ ଦେଖିଛନ୍ତି ମୋ ପାଖରେ ଆଗରୁ ଖାଇବା ପାଇଁ ପଇସା ନଥିଲା। ମୁଁ ଦୁଇ ଚକିଆ ସାଇକେଲରେ ଆଉଥିଲି। ବହୁତ କଷ୍ଟରେ ସେ ଟାୟାର ପଙ୍କଚର ହେଇଯାଉଥିଲା ମ୍ୟାଡ଼ାମ୍, ଟାୟାର ପଙ୍କଚର ହେଇଯାଉଥିଲା। ମୁଁ ଗ୍ରାମବାସୀ ଥାଉ ସେତିକି ଆପଣ କୁହନ୍ତୁ। ଆପଣଙ୍କ ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଅଞ୍ଚଳବାସୀ କାନ୍ଦିବେ। ଆଚ୍ଛା ଠିକ୍ ଅଛି ସାର୍। ଏବେ ଆପଣଙ୍କର ଅଞ୍ଚଳବାସୀଙ୍କୁ କହିବୁ ଆପଣଙ୍କୁ ବହୁ ସଂଖ୍ୟାରେ ଭୋଟ୍ ଦେଇକି ଏ ବର୍ଷ ବି ଇଲେକ୍ସନରେ ଜିତେଇବେ। ଆଉ 8-10ଟା ବରା ଦୋକାନ। ସାବୁନ ଚିହ୍ନ, ସାବୁନ ମୁଁ ଭାରି ସଫାସୁତୁରା ଲୋକ, ସବୁ ଲୋକ ଜାଣିଛନ୍ତି। ସାବୁନ ଚିହ୍ନରେ ଭୋଟ ଦେବ। ଆଜ୍ଞା, ଆପଣ କେଉଁ ସାବୁନ ଚିହ୍ନରେ ଭୋଟ୍ ଦେବେ? ଦେଖନ୍ତୁ, ମୁଁ ହେଲି ଭାରି ସଫାସୁତୁରା ଲୋକ ହେଲା, ଦେହରେ ଟିକେ ଦାଗ ନଥିବ ହେଲା, ସେଇଥିପାଇଁ ମୋ ସାବୁନ ଚିହ୍ନ ଲୋକ ଜାଣିଛନ୍ତି। ପୁରା ସଫାସୁତୁରା କାମ, ସଫାସୁତୁରା ଲୋକ, ସାବୁନ ଚିହ୍ନରେ ଭୋଟ ଦେବ, ସଫାସୁତୁରା ରହିବ। ଆଜ୍ଞା, ସାବୁନ ଯେ କ'ଣ ସାବୁନ? ମାର୍ଗ ସାବୁନ ନା ସନଲାଇଟ୍? ଆପଣ ବ୍ରାଣ୍ଡ ପ୍ରମୋସନ୍ କରନ୍ତୁନି, ସେମିତି କିଛି ନାହିଁ। ମୋର ସାବୁନ, ଖାଲି ସାବୁନ ଚିହ୍ନରେ ଭୋଟ ଦେଇକି ମୋର ମାରିବେ, ମୋତେ ଜିତେଇବେ। ଆପଣ ପୁରା ଆପଣଙ୍କ ଅଞ୍ଚଳବାସୀକୁ ସେଇ ସାବୁନରେ ଧୋଇକି ସଫା କରିଦେବେ। ପୁରା କାହା ଦେହରେ ଟିକେ ମଳି ଲାଗିବନି, ପୁରା ଡେଭଲପମେଣ୍ଟ ହେବ ଏଇ ଲେବୁଲରେ। ଆଜ୍ଞା, ଆପଣଙ୍କ ଅଞ୍ଚଳବାସୀ ଜାଣିଥିବେ କେଉଁ ଲେବୁଲରେ କରିଛନ୍ତି ଆଉ କେଉଁ ଲେବୁଲରେ କରିବେ। ନିହାତି ମୋ ଅଞ୍ଚଳବାସୀ ଭାରି ଭଲ, ବଢ଼ିଆ ଲୋକ ସବୁ। ଆଚ୍ଛା ସାର୍, ଠିକ୍ ଅଛି। ଆପଣଙ୍କ ଅଞ୍ଚଳବାସୀ ଆପଣଙ୍କୁ ବହୁତ ସଂଖ୍ୟାରେ ଭୋଟ୍ ଦେଇକି ଆପଣଙ୍କୁ ଜିତେଇବେ ଏବଂ ଆପଣ ଆପଣଙ୍କ ଅଞ୍ଚଳବାସୀଙ୍କ ପାଇଁ ବହୁତ ସାରା କାମ କରିବେ। ସାର୍ଙ୍କୁ ସାବୁନ ଚିହ୍ନରେ ଭୋଟ୍ ଦେଇ ଜୟଯୁକ୍ତ କରନ୍ତୁ। ଧନ୍ୟବାଦ। ଆଜ୍ଞା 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 ଆଜ୍ଞା, ନମସ୍କାର। ଏଥର ନିର୍ବାଚନରେ ମୁଁ ଛିଡ଼ା ହେବି।